ମୋ ଘର ଡିହାକୁରସ ଗ୍ରାମରେ, ଏଇ ଯାଜପୁର ଜିଲ୍ଲାରେ। ମୁଁ 22 ବର୍ଷ ହେଲା ଜୟପୁର ନିବାସୀ ଶ୍ରୀଯୁକ୍ତ ଅକ୍ଷୟ ନିରାକାର ବ୍ରହ୍ମଙ୍କ ପାଖକୁ ଆସୁଛି। ଆଉ ମୋର ମୁଣ୍ଡ ଜୋରରେ ବିନ୍ଧୁଥିଲା, ବିନ୍ଧୁଥିଲା ଜମା। ଯେତେ ମେଡିସିନ ଖାଇଲି, ଯୋଉ ମେଡିକାଲ ଗଲି, ଜମା ଭଲ ହେଲାନି। ତାପରେ ସେ ମୋ ସ୍ୱାମୀ ଥିଲେ, ମତେ ଜୟପୁର ନେଇକି ଯାଇଥିଲେ। ମୋ ପୁଅ ଛୋଟଟେ, 6 ମାସର ଖଣ୍ଡେ ହେଇଥିଲା, ତାକୁ ନେଇକି ଯାଇଥିଲି। ବାବା ଶ୍ରୀ ଅକ୍ଷୟ ମୋ ମୁଣ୍ଡରେ ହାତ ମାରି ଦେଇଥିଲେ। ସେଇଦିନ ଠାରୁ ମୋ ମୁଣ୍ଡ ବିନ୍ଧା ଭଲ ହେଇଯାଇଥିଲା। ସେଇଦିନ ଠାରୁ ବାବାଙ୍କ ଆଶ୍ରିତ ହୋଇ ଆମେ 22 ବର୍ଷ ହେଲା ଯାଉଥିଲୁ ସେଠିକି। ତାପରେ ଏଠି ମନ୍ଦିର ହେଲା ପରେ ଏଠିକି ଆସୁଛୁ, ଆସୁଛୁ। ସେ ଜାଗା କୋଉ ଜାଗା ଥିଲା? ସେ ଜୟପୁର ଜାଗାରୁ ଆମେ ଏଠିକି ପୁଣି ଆସିଛୁ। ଏଠି ମନ୍ଦିର ହେଲା। ମନ୍ଦିର ହେଲା ପରେ ସେଠି ଜୟପୁରରେ ବାବା ଦେହ ତ୍ୟାଗ କଲେ। ଆଉ ସେଠି ବାବାଙ୍କ ଦେହ ତ୍ୟାଗ ପରେ ଆମେ ଯାଇଥିଲୁ, ସେଠି ପହଞ୍ଚିଥିଲୁ। ଆଉ ଏଠି ଆସିକି ଏଇ କାର୍ଯ୍ୟକ୍ରମ ସବୁ ହଉଛି ବାରମ୍ବାର। ପୂର୍ଣ୍ଣମୀ, ଆଗରୁ ସଂକ୍ରାନ୍ତି ହୁଏ। ଆଉ ସଂକ୍ରାନ୍ତିରେ ସଂକ୍ରାନ୍ତି ଆସୁ, ଏବେ ପୂର୍ଣ୍ଣମୀ କି ପୂର୍ଣ୍ଣମୀ ବି ଆସୁଅଛୁ। ଆଉ ପ୍ରତ୍ୟେକ ବର୍ଷ ବାବାଙ୍କର ଅକ୍ଷୟ ତୃତୀୟା ଦିନ ଜନ୍ମଦିନ ପାଳନ ହୁଏ ଆଉ ଯଜ୍ଞ ହୁଏ। ସେ ଯଜ୍ଞରେ ଆମେ ଯୋଗଦାନ କରୁ। ଆ ମୋର ଝିଅଟିଏ ବିବାହ ହବ ବୋଲି ବହୁତ, ମୋ ମୋ ସ୍ୱାମୀ ମରି ଯାଇଥିଲେ। ଝିଅଙ୍କୁ କେମିତି ବିବାହ କରିବି ବୋଲି ସାରଙ୍କ, ବାବାଙ୍କ ପାଦ ତଳେ ମୁଁ ସମର୍ପଣ କରିଦେଇଥିଲି ମୋ ପରିବାରକୁ। ଆଉ ଝିଅ ବାହାଘର ଏମିତି ହେଲା, ଏମିତି ଲୋକମାନେ ପାଞ୍ଚ ହାତ ମୋ ପାଖକୁ ବଢେଇଲେ, ମୋ ଝିଅ ବାହାଘର କେମିତି ହେଲା ମୁଁ ଜାଣିପାରିଲିନି। ବାସ୍, ସେ ଚନ୍ଦନେଶ୍ୱର ପୁରାଂଶ ଗ୍ରାମରେ ଯୋଉ ଚନ୍ଦନେଶ୍ୱର ପାଖରେ ଝିଅକୁ ବାହାଘର କଲି, ସେଠି ଏମିତି ପ୍ରକାର ବାହାଘର ହେଲା, ଯେତେ ଯୁଆଡୁ ଲୋକ ସବୁ ଆସିକି ପହଞ୍ଚିଲେ। କେମିତି ରୋଷେଇ ହେଲା, କେମିତି ବର ବାହାଘର ହେଲା, କେମିତି ଝିଅ ବିଦା ହେଲା, ମୁଁ କିଛି ଜାଣିନି। ସମସ୍ତେ ମାନେ ବାହାର ଲୋକମାନେ ସବୁ ସମସ୍ୟାର ସମାଧାନ କରିଦେଲେ। ତାପରେ ପୁଅଟିଏ 20 ବର୍ଷରେ ଏମିତି ଇଏ ହେଲା, ମୁଁ ବହୁତ ଅସୁବିଧାରେ ଚଳୁଥିଲି। ତଥାପି ବାବାଙ୍କ ପାଇଁ ମୋ ପିନ୍ଧିବା କିମ୍ବା ଖାଇବା, ମୋ ପିଲାମାନଙ୍କର ପାଠ ପଢିବାରେ କେବେ ଅସୁବିଧା ମତେ ହେଇନି। ଆଉ ପୁଅଟି ମୋର 20 ବର୍ଷରେ ଚାକିରି ପାଇଗଲା, ଟାଟା ପ୍ଲାଣ୍ଟରେ ଜଏନ କଲା, କମ୍ପ୍ୟୁଟର କାମ କରୁଛି। ଆଉ ଯାହା ହଉ, ଠାକୁରଙ୍କୁ କୋଟି କୋଟି ପ୍ରଣାମ, ମୋ ପରିବାର ବହୁତ ଆନନ୍ଦରେ ଅଛନ୍ତି। ଆଉ ମୁଁ ସେଇ ବାବାଙ୍କ ପାଦ ତଳେ ମୋ ଆଶ୍ରୟ ଆଶ୍ରୟ ନେଇକି ମୋ ପିଲାମାନଙ୍କୁ ମୁଁ ସମର୍ପଣ କରିଦେଇଛି, ମୋ ପରିବାର ସମର୍ପଣ କରିଦେଇଛି। ଯାହା ହଉ, ତାଙ୍କୁ ବହୁତ ବହୁତ ଇଏ କୃପା, ତାଙ୍କ କୃପା ମୋ ଉପରେ ଅଛି। ମୁଁ ଜାଣିପାରୁଛି, ବାବାଙ୍କର କୃପା ନଥିଲେ ଗୋଟିଏ ମାତ୍ର ଦୁବ ବି କଅଁଳିବନି। ଆଉ ଯେତିକି କୃପା ଅଛି, ବହୁତ ମୋ ପ୍ରତି ଅଛି। ମୁଁ ବାବାଙ୍କୁ ପୁରା ସବୁବେଳେ, ମୋର ଶୋଇବା ବସିବା ସବୁବେଳେ ମୋ ଆଖିରେ ମୁଁ ତାଙ୍କୁ ଦେଖେ, ଦେଖେ। ଏବେ ଥରେ ମୋ ପୁଅ ବସ ରୁ ଓହ୍ଲେଇକି ଯାଉଥିଲା, ଗୋଟେ ଆକ୍ସିଡେଣ୍ଟ, ମାନେ ଗୋଟେ ଛୋଟ ପିଲାଟେ, 18 ବର୍ଷର ପୁଅଟେ ସ୍କୁଟି ଆଣିକି ବାଡେଇ ଦେଲା, ବାଡେଇ ଦେଲା ଏମିତି, ମାନେ ସେ ଦୌଡ଼ିକି ଯାଇକି ପଡି ଯାଇଥାନ୍ତା, କିନ୍ତୁ ତାକୁ ବାବା ତା କାନ୍ଧ ତଳେ ହାତ ପୁରେଇକି ତାକୁ ମାନେ ଠିଆ କରିଦେଲେ ଯାଇକି। ଯେତେବେଳେ ପୁଅ ମୋର କହିଲା, ମୁଁ କାନ୍ଦିଲି। କହିଲେ, "ଦେଖ ବୋଉ, ମତେ ବାବା ଉଠେଇଦେଲେ, ରକ୍ଷା କରିଦେଲେ। ମୁଁ ମୁହଁ ମାଡିକି ପଡିଥିଲି, ମୋ ମୁହଁ ଛେତରା ହେଇଯାଇଥାନ୍ତା। କେବଳ ମତେ ବାବା ମୋ କଡେ କଡେ ଥିଲେ।" ପହର ଦିନ ବି, କାଲି ରାତି ନା ପହର ଦିନ 12ଟା ରାତିରେ ଗଲା। ସେଠି ଦିଟା ଗାଡି ଥୁଆ ହେଇଥିଲା, 8 ଜଣ ଥିଲେ। ମୋ ଇଏ ଫୋନ ଟାକୁ ସୁଇଚ ଅଫ୍ କରିଦେଇକିରି ପକେଟରେ ପୁରେଇ ଦେଲା। ଅନ୍ଧାରରେ ଉଡେଇକି ସାଇକେଲ ପଳେଇଲା, ପଳେଇଲା। ପଳେଇକି ଯାଇକି ପୁରା ଠିଆ ହେଇକି କହିଲା, "ବୋଉ।" ଆଉ ସେଠି 7 8 ଜଣ ଖଣ୍ଡେ ଥିଲେ। ମୁଁ ମୋବାଇଲ ଟାକୁ ପୁରେଇ ଦେଇକି, ମାନେ ଠାକୁରଙ୍କୁ ଡାକିକି ଜୋରେ ଉଡେଇକିରି ପଳେଇଲି ଅନ୍ଧାର ହେଇକି। ଆଉ ମତେ ଜଣା ପଡିଲା, ଠାକୁର ମୋ କଡେ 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 ଆସୁଛନ୍ତି। ଆସିକି ଥକା ମାରିକି ଠିଆ ହେଇକି ମତେ ଏଇ କଥା କହିଲା। ମୁଁ କହିଲି, ଠାକୁର ଅଛନ୍ତି, ଆମର କିଛି ଭୟ ନାହିଁ। ପ୍ରଭୁଙ୍କୁ ମୁଁ ସବୁବେଳେ ଡାକୁଛି, ସବୁବେଳେ ଇଏ କରୁଛି। ମୋ ପରିବାରକୁ ବହୁତ ଶାନ୍ତିରେ ରଖିଛନ୍ତି। ଆଉ ମୁଁ ସବୁବେଳେ ମୋ ପରିବାରକୁ ସମର୍ପଣ କରିଦେଇଛି ତାଙ୍କ ଆଗରେ। ତାଙ୍କ ପଦ ତଳେ ତ ମୁଁ ସବୁବେଳେ ସମର୍ପିତ ଆଉ ନିଜେ ସମର୍ପିତ, ମୋ ପରିବାରକୁ ବି ସମର୍ପିତ କରିଦେଇଛି। ଏମିତି ଠାକୁର ମୋ ଆଖିରେ ମୁଁ ଜନ୍ମ ହେବା ଦିନରୁ, ମତେ 50 ବର୍ଷ ହେଲାଣି, ମୁଁ କୋଉଠି ଆଜି ପର୍ଯ୍ୟନ୍ତ ଦେଖିନି। ମାନେ ଯାହାର ପାଦ ତଳେ ମାନେ କୋଟି କୋଟି ପ୍ରଣାମ।